କରୋନାର ଦ୍ୱିତୀୟ ଲହରର ପ୍ରକୋପ କମି ଆସିଥିବା ବେଳେ ଭାଇରସର ନୂଆ ରୂପ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଲାଣି। ଦେଶରେ ତାଣ୍ଡବ ରଚିଥିବା କରୋନାର ଡେଲ୍ଟା ଭ୍ୟାରିଆଣ୍ଟ ଏବେ ମ୍ୟୁଟେସନ ହୋଇ ଡେଲ୍ଟା ପ୍ଲସ୍ର ରୂପ ଧାରଣ କରିଛି। ଏହି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଏବେ ଧୀରେ ଧୀରେ କାୟା ବିସ୍ତାର କରିବାରେ ଆରମ୍ଭ କଲାଣି। ଦ୍ୱିତୀୟ ୱେଭ୍ରେ ସବୁଠୁ ଅଧିକ ପ୍ରଭାବିତ ମହାରାଷ୍ଟ୍ରରେ 21ଟି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ କେସ୍ ସାମ୍ନାକୁ ଆସିଛି। ଏନେଇ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ସୂଚନା ଦେଇଛନ୍ତି। ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ସମ୍ପର୍କରେ ମହାରାଷ୍ଟ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଭ୍ୟାରିଏଣ୍ଟକୁ ଚିହ୍ନଟ କରିବା ପାଇଁ ଜେନୋମ୍ ସିକ୍ୱେନ୍ସିଂ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତି ଜିଲ୍ଲାରୁ ଏଥିପାଇଁ 100ଟି ଲେଖାଏଁ ନମୁନା ସଂଗ୍ରହ କରାଯାଇଥିଲା। ମେ 15ରୁ ବର୍ତ୍ତମାନ ସୁଦ୍ଧା 7,500 ନମୁନା ସଂଗ୍ରହ କରାଯାଇଥିଲା ଏବଂ ଏଥିମଧ୍ୟରୁ 21 ଜଣ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ। ରତ୍ନଗିରି 9 ଜଣ, ଜଲଗାଓଁରେ 7 ଜଣ, ମୁମ୍ବାଇରେ 2, ପାଲଘର, ସିଧୁଦୁର୍ଗ ଓ ଥାନେରେ ଜଣେ ଲେଖାଏଁ ଲୋକ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟରେ ଆକ୍ରାନ୍ତ। ଅଧିକାରୀମାନେ ଏହି ସଂକ୍ରମିତଙ୍କ ତଥ୍ୟ ହାସଲ କରି ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା ଆରମ୍ଭ କଲେଣି। ତେବେ ଚିନ୍ତା କରିବାର କୌଣସି କାରଣ ଏଯାଏଁ ଆସିନାହିଁ। ଡେଲ୍ଟା ଭ୍ୟାରିଏଣ୍ଟର ନୂଆ ରୂପ ହେଉଛି ଡେଲ୍ଟା ପ୍ଲସ୍। ଡେଲ୍ଟା ଭ୍ୟାରିଏଣ୍ଟ ପ୍ରଥମେ ଭାରତରେ ଚିହ୍ନଟ ହୋଇଥିଲା। ଏହି ଭ୍ୟାରିଏଣ୍ଟ ପାଇଁ ଦେଶରେ କରୋନା ଦ୍ୱିତୀୟ ୱେଭ୍ ସାମ୍ନାକୁ ଆସିଥିଲା। ଏବେ ଭାରତ ସହ ଏକାଧିକ ଦେଶରେ ଡେଲ୍ଟା ଭ୍ୟାରିଏଣ୍ଟ ଚିହ୍ନଟ ହେବାରେ ଲାଗିଛି। डेल्टा प्लस वेरिएंट इसमें आइडेंटिफाई हो रहा है या नहीं, मैं ये कहना चाहूँगा कि करीबन 7,500 केसेस के सैंपल्स लिए गए। 15 मई के बाद यह प्रोग्राम शुरू हुआ है और इन सैंपल्स में 21 डेल्टा प्लस वेरिएंट आइडेंटिफाई हुए हैं और यह जो 21 केसेस है वे रत्नागिरी में 9, जलगांव में 7, मुंबई में 2, पालघर, सिंधुदुर्ग एंड ठाणे में 1। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଚୌଧୁରୀ, ଏଇ ଯେଉଁ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଏବେ ବର୍ତ୍ତମାନ ଆସିଛି, ଯାହାକି ଚିନ୍ତାର କାରଣ, କେତେ ମାରାତ୍ମକ ହେଇପାରେ ବର୍ତ୍ତମାନ ଏଇ ଭାରିଏଣ୍ଟଟି? ଦେଖନ୍ତୁ ମ୍ୟାଡମ, ଆମେ ଏଟା ଆଗରୁ ଜାଣିଛେ, ଭାଇରସ ବଞ୍ଚି ରହିବା ଲାଗି ଦିନେ ଦିନେ ଦିନକୁ ଦିନ ସେ ନୂଆ ନୂଆ ମ୍ୟୁଟେସନ କରୁଥିବ ଏବଂ ସେଇ ଜିନିଷଟା ସେଇ ପ୍ରକ୍ରିୟା ହେଇ ଚାଲିଛି। ଏଇ ଯୋଉ ଡେଲ୍ଟା ପ୍ଲସ୍ କଥା ଆମେ କହୁଛେ, ଏଇଟା ଗୋଟେ ଡେଲ୍ଟାର ଗୋଟେ ନୂଆ ରୂପ କିମ୍ବା ଡେଲ୍ଟାର ଡେଲ୍ଟା ଭାଇରସଟା ମ୍ୟୁଟାଣ୍ଟଟା ମ୍ୟୁଟେସନ ହେଇକି ଡେଲ୍ଟା ପ୍ଲସ୍ ହେଇଛି। ଆମେ ଜାଣିଛେ ଯୋଉ ଡେଲ୍ଟା ମ୍ୟୁଟାଣ୍ଟ ଯୋଉଟା କହୁଛେ, ସେଟା ଯୋଉ ଇଣ୍ଡିଆରେ ପ୍ରଥମେ ଯୋଉ ଡବଲ ମ୍ୟୁଟାଣ୍ଟ ଆସିଥିଲା ସେଇଟାକୁ ଆମେ ଡେଲ୍ଟା ମ୍ୟୁଟାଣ୍ଟ ବୋଲି କହୁଛେ, ଯୋଉଥିରେ ଆମର E484K ମ୍ୟୁଟେସନ ଏବଂ L452R ମ୍ୟୁଟେସନ ହେଇଥିଲା। ସେଥିରେ ଆଉ ଗୋଟେ ନୂଆ ମ୍ୟୁଟେସନ ଯୋଡ଼ି ହେଇଯାଇଛି, ଯୋଉଟା K417N ମ୍ୟୁଟେସନ ଆମେ କହୁଛେ, ଯାହାଫଳରେ ଡେଲ୍ଟାଟା ଡେଲ୍ଟା ପ୍ଲସ୍ ହେଇଯାଇଛି, ଯୋଉଟା ଆମେ କହୁଛେ B16172 କିମ୍ବା ଆମେ AY1 ଏଇଟାକୁ କହୁଛେ। ତ ଯାହା ଆମେ ରିସର୍ଚ୍ଚ ଏବେ ଯାକେ ଦେଖିଛେ, ଏଇ ଯୋଉ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଆସିଛି, ଏଇଟା ତାର ଗୋଟିଏ ରୂପ ରହୁଛି ଯୋଉଟାକି ଏଇ ଯୋଉ ଆମେ କକ୍ଟେଲ ଆଣ୍ଟିବଡି କଥା କହୁଥିଲେ, ଯୋଉଟାକି ଭଲ କାମ କରୁଥିଲା ଡେଲ୍ଟା ଏଗେନ୍ଷ୍ଟରେ, ସେଇଟା ଡେଲ୍ଟା ପ୍ଲସ୍ ଏଗେନ୍ଷ୍ଟରେ ଭଲ କାମ ଆଉ କରିବନି। ଦ୍ୱିତୀୟ ଜିନିଷ, ଏଇଟା ଭ୍ୟାକ୍ସିନ ନେଲା ପରେ ବି କିମ୍ବା ଆପଣଙ୍କର ଇମ୍ୟୁନିଟି ଥିଲା ପରେ ବି ଏ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଆପଣ ରୋଗ କରିପାରେ, କାହିଁକିନା ଏଥିରେ ଯୋଉଟା ନୂଆ ମ୍ୟୁଟେସନଟା ଆଡ୍ ହେଇଛି ସେଟା ଗୋଟେ ବିଟା ଭାରିଏଣ୍ଟ ସାଉଥ ଆଫ୍ରିକାର, ସେଇ ମ୍ୟୁଟେସନଟା ସେଥିରେ ଆଡ୍ ହେଇଯାଇଛି। କିନ୍ତୁ ଆମେ ଆର ସଂକ୍ରମଣ କିମ୍ବା କେତେ ଦୂର ଏଟା ଅଧିକା ସଂକ୍ରମଣଶୀଳ ହଉଛି, କେତେ ଦୂର ଟ୍ରାନ୍ସମିସନ ହଉଛି, କେତେ ଦୂର ରୋଗ କରୁଛି, ତା ବିଷୟରେ ସେମିତି କିଛି ତଥ୍ୟ ଆସିନି। ଯେହେତୁ ଭାରିଏଣ୍ଟଟା ନୂଆ କରି ଦେଖାଯାଇଛି, ତା ଉପରେ ରିସର୍ଚ୍ଚ ଚାଲିଛି ଏବଂ ଆମକୁ ଆହୁରି ଜିନୋମିକ୍ ଷ୍ଟଡି କିମ୍ବା ମ୍ୟୁଟେସ କରିବାକୁ ପଡିବ ଏ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ବିଷୟରେ ଜାଣିବା ଲାଗି। ଯେହେତୁ ଡେଲ୍ଟା ଯୋଉଟା ତିଆରି ହେଇଛି ଏବଂ ଆପଣ ଜାଣିଥିବେ ଡେଲ୍ଟାଟା ସାରା ବିଶ୍ୱରେ ଏବେ କାହା ବିସ୍ତାର କରି ଚାଲିଛି, କିନ୍ତୁ ଯଦି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଆଠୁ ଯଦି ଅଧିକା ସଂକ୍ରମଣଶୀଳ ହୁଏ କିମ୍ବା ଅଧିକା ରୋଗ କରେ, ତ ନିହାତି ଭାବରେ ଚିନ୍ତାର ବିଷୟ ହେବ ଏବଂ ଆମେ ଯାହା ଆଶା କରୁଛେ ତୃତୀୟ ୱେଭ୍ ଆସିବ ବୋଲି, ହୁଏ ତ ଲାଗୁଛି ଯେମିତି ଡେଲ୍ଟାଟା ତୃତୀୟ ୱେଭ୍ ନେଇ ଆସିଲା, ଡେଲ୍ଟା ପ୍ଲସ୍ ତୃତୀୟ ୱେଭ୍ ଆଣିବନି, ତ ସେଥିପାଇଁ ଆମକୁ ଆଉ ଟିକେ ରିସର୍ଚ୍ଚ କରିବାକୁ ପଡିବ ଏବଂ ଆ ପ୍ରତି ଆଉ ଟିକେ ଆମକୁ ସଜାଗ ହେଇ ରହିବାକୁ ପଡିବ। କିନ୍ତୁ ଯାହା ବି ହେଲେ ଆମକୁ ଆମର ଯୋଉ ରହିଛି ଗାଇଡ୍ଲାଇନ୍ସ, କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଗାଇଡ୍ଲାଇନ୍ସ ରହିଛି, ସେ ଜିନିଷ ପ୍ରତି ଆମକୁ ଟିକେ ଧ୍ୟାନ ଦେବାକୁ ପଡିବ। ଯେହେତୁ ଏବେ ଆମ ରାଜ୍ୟରେ କିମ୍ବା ଆମ ଦେଶରେ ସଂକ୍ରମଣ ବହୁତ ତଳମୁହା ଗ୍ରାଫ ହେଇକି ଅଛି, ସେଥିପାଇଁ ଡେଲ୍ଟା ପ୍ଲସ୍ଟା ଏତେ ସିରିୟସ୍ ହେଇନାହିଁ, ତେଣୁ ଆମକୁ ସେଥିପାଇଁ ଟିକେ ଭାବିବାକୁ ପଡିବ। କାହିଁକିନା ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସଂକ୍ରମଣ ବଢେ,
କିମ୍ବା ଅଧିକା ଗ୍ରାଫ ଉପରକୁ ଯାଏ ତେଣୁ ଏଇଟା ଏଇ ଡେଲ୍ଟା ପ୍ଲସଟା ବି କାହା ବିସ୍ତାର କରି ଚାଲିବ ତେଣୁ ସେଇ ଜିନିଷ ପ୍ରତି ଆମକୁ ଆଗକୁ ଭାବିବାକୁ ପଡିବ। ଡକ୍ଟର ଚୌଧୁରୀ ଡେଲ୍ଟା ଭେରିଏଣ୍ଟ ଆସିଲା ଯେତେବେଳେ ଦ୍ୱିତୀୟ ଲହର ଏବଂ ଅନେକଙ୍କ ଜୀବନ ଯାଇଛି ଯୁବପିଢ଼ି ବିଶେଷ କରି କହିପାରିବା ଯୁବପିଢ଼ିଙ୍କର ମୃତ୍ୟୁ ହୋଇଛି ଯେଉଁଥିରେ ଅନେକ ମାତ୍ରାରେ କ୍ଷତି ହୋଇଛି ଲଙ୍ଗସକୁ ଆଫେକ୍ଟ କରିଛି ଅକ୍ସିଜେନ୍ କମିଛି ତ ଡେଲ୍ଟା ପ୍ଲସଟା ହୁଏତ ଆହୁରି ଅଧିକ ମାରାତ୍ମକ ହୋଇପାରେ ଏନେଇ କେତେ ସତର୍କତା ଦରକାର ଏବଂ ଚିକିତ୍ସା କଥା ଯଦି କହିବା କେତେ ଆମେ ପ୍ରିପେୟାର ଅଛୁ। ହଁ ଦେଖନ୍ତୁ ଆମେ ଯୋଉ ଡେଲ୍ଟା ପ୍ଲସ ବିଷୟରେ ଆମେ ଯାହା ତଥ୍ୟ ପାଇଛେ ଯୋଉଟା ମୁଁ କହିଲି ଯେ ଏଇଟା ରୋଗ କରିପାରିବ ଏବଂ ଏଇଟା ଯୋଉ ଆଣ୍ଟିବଡି ଭେଦ କରି ରୋଗ କରିବ କିମ୍ବା କକ୍ଟେଲ ଆଣ୍ଟିବଡି କାମ ଦବନି କିନ୍ତୁ ଏଇଟା କେତେ ମାତ୍ରାରେ ଲଙ୍ଗସକୁ ଆଫେକ୍ଟ କରୁଛି ଡେଲ୍ଟା ଠୁ ଏଇଟା କେତେ ଭୟଙ୍କର ରୋଗ ହବ ସେ ନେଇକି କିଛି ତଥ୍ୟ ଆସିନି ଯେହେତୁ ନୂଆ ନୂଆ ଜିନିଷ ଦେଖାଇଛି କିନ୍ତୁ ଯେହେତୁ ଭାଇରସ ଆମେ ଦେଖିଛେ ପ୍ରତି ମୁହୂର୍ତ୍ତରେ ଆପଣ ଆଲଫାରୁ ବିଟା କୁହନ୍ତୁ ବିଟାରୁ ଡେଲ୍ଟା କୁହନ୍ତୁ କିମ୍ବା ଡେଲ୍ଟାରୁ ଡେଲ୍ଟା ପ୍ଲସ କୁହନ୍ତୁ ଯେତେବେଳେ ଭାଇରସଟା ମ୍ୟୁଟେସନ ହେଇଛି ସବୁବେଳେ ପାଇଁ ଶକ୍ତିଶାଳୀ ହେଇଛି ତେଣୁ ଆମକୁ ଏଇଟା ସତର୍କ ରହିବାକୁ ପଡିବ ଯେ ଡେଲ୍ଟା ପ୍ଲସଟା ମେ ବି ଆଗକୁ ଶକ୍ତିଶାଳୀ ହେଇପାରେ କାହିଁକିନା ଡେଲ୍ଟାଟା ଏବେ ଆମ ପାଇଁ ଭାରିଏଣ୍ଟ ଅଫ୍ କନ୍ସର୍ନ ହେଇକି ଅଛି ଡେଲ୍ଟା ପ୍ଲସଟା ଭାରିଏଣ୍ଟ ଅଫ୍ କନ୍ସର୍ନ ହେଇନି ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ହେଇକି ରହିଛି ତେଣୁ ଆମକୁ ସବୁବେଳେ ପାଇଁ ଯୋଉଟା ଆମର ୱେଷ୍ଟ କଣ୍ଡିସନ ହେଉଛି ତା ପାଇଁ ପ୍ରିପେୟାର ହେଇ ରହିବାକୁ ପଡିବ ଯଦି ଆମେ ସେ ଜିନିଷଟା ଏବେଠୁ ପ୍ରିପେୟାର ନ କରିବା ତେଣୁ ଆମକୁ ସଫିସିଏଣ୍ଟ ଯଦି ଆମେ ଷ୍ଟଡି ନ କରିବା ଆଗକୁ ଯଦି ଡେଲ୍ଟା ପ୍ଲସଟା ଡେଲ୍ଟାଠୁ ଅଧିକ ଭୟଙ୍କର ହୁଏ କିମ୍ବା ଅଧିକା ରୋଗ କରେ ଅଧିକା ଲଙ୍ଗସ ଡ୍ୟାମେଜ୍ କରେ ତ ନିହାତି ଭାବରେ ଦେଶରେ ତୃତୀୟ ୱେଭ୍ ଆସିବାଟା କେହି ଅଟକେଇ ପାରିବେ ନାହିଁ ତେଣୁ ଆ ପାଇଁ ଆମକୁ ଜିନୋମିକ୍ ଷ୍ଟଡି ଯୋଉଟା ମହାରାଷ୍ଟ୍ର ସରକାର ଡିସାଇଡ୍ କରିଛନ୍ତି ସେଟା ବି ସବୁ ରାଜ୍ୟରେ ଏଇ ଯୋଉ ଜିନୋମିକ୍ ଷ୍ଟଡି ହଉ କିମ୍ବା ମ୍ୟୁଟାନ୍ ଷ୍ଟଡି ହଉ ଏଇଟା ବି କରିବା ସହିତ ଭ୍ୟାକ୍ସିନର କ'ଣ ଇଫେକ୍ଟ ରହୁଛି ବିଭିନ୍ନ ଯୋଉ ଭ୍ୟାରିଏଣ୍ଟ ଆସୁଛି ଭ୍ୟାକ୍ସିନର କ'ଣ ଇଫେକ୍ଟ ରହୁଛି କାହିଁକିନା ଆମେ ଯାହା ଭ୍ୟାକ୍ସିନ ଦଉଥିଲେ ସେଇଟା ପୁରୁଣା ମ୍ୟୁଟାଣ୍ଟ ଏଗେନ୍ଷ୍ଟ ଦଉଥିଲେ ଏଇ ଯୋଉ ନୂଆ ନୂଆ ମ୍ୟୁଟେସନ ଦିନକୁ ଦିନ ହେଇ ଚାଲିଛି ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି ତାର କ'ଣ ଇଫେକ୍ଟ ରହୁଛି ଭ୍ୟାକ୍ସିନ ଉପରେ ସେଟା କେତେ ଦୂର ସେଟା ଇଫେକ୍ଟ ରହୁଛି ତା ଉପରେ ବି ଷ୍ଟଡି ହବା ଦରକାର କିନ୍ତୁ ଗୋଟେ ସତର୍କତାମୂଳକ ପଦକ୍ଷେପ ଦରକାର ଏବଂ ବର୍ତ୍ତମାନ ସ୍ଥିତି ଯାହା ଦେଖୁଛୁ ଡାକ୍ତର ଚୌଧୁରୀ ଲୋକମାନେ ବିଲକୁଲ ସଚେତନ ନାହାନ୍ତି ହୁଏତ ଏଇ ଡେଲ୍ଟା ପ୍ଲସ ଭେରିଏଣ୍ଟ ଆହୁରି ମାରାତ୍ମକ ରୂପ ନେଇ ଆସିପାରେ ଆମେ ଆଶା କରିବା ଏସବୁ ଦିଗରେ ଆମେ ସମସ୍ତେ ପ୍ରସ୍ତୁତ ରହିବା ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।